ବଲାଙ୍ଗୀର ଜିଲ୍ଲାରେ ଯେନ୍ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଉଛେ, ବିଶେଷ କରି ଆମର ଫୋକସ୍ ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କର ଉପରେ ଅଛେ, ଏବଂ ବଲାଙ୍ଗୀର ଜିଲ୍ଲାରେ ବିଜୁ ଜନତା ଦଳ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ନିଶ୍ଚୟ ହାତାବା ଆମର ଯେନ୍ ଆକଳନ ଅଛେ, ଏବଂ ଲୋକଙ୍କର ଭିତରେ ଆମେ ଉତ୍ସାହ ଉଦ୍ଦୀପନା ଯେନ୍କେ ଗଲେ ମୁଇଁ ଦେଖିପାରୁଛେ, କଣ୍ଟାବାଞ୍ଜିନୁ ଧରିକିରି ଆପଣ ପାଟନାଗଡ଼ନୁ ଧରିକିରି ଲୁଇସିଙ୍ଗାନୁ ଧରିକିରି ଆପଣଙ୍କର ଟିଟିଲାଗଡ଼ ଯାଏ ସବୁ ଜାଗାରେ ଉତ୍ସାହ ଆମେ ଦେଖିବାରେ ପାଉଛୁ, ଏବଂ ବିଜୁ ଜନତା ଦଳ ତାର ସର୍ଭେରେ ବି ଆମର ମାନେ ଆମେ ବହୁତ ଆଗ୍କେ ଅଛୁ। ଅନ୍ୟ ଦଳମାନେ ଏଥର କମ୍ପିଟିସନରେ ନେନ କାଁ ଭାଁ କେତେଟା ସିଟ୍ ଛାଡ଼ିଦେଲେ, ପ୍ରାୟ ସବୁ ସିଟ୍ ମାନେ ବିଜୁ ଜନତା ଦଳ ଜିତିବା ଏବଂ ଅଧ୍ୟକ୍ଷ ଆସନ ଦଖଲ କରିବ। ଆମେ ବଲାଙ୍ଗୀର ଜିଲ୍ଲାରେ ମୁଇଁ ଯୁଡ଼େ ଦାୟିତ୍ୱରେ ବି ଅଛେ, ଆଗାମୀ ଦିନରେ ଆମର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ସୋସିଆଲ ପ୍ରୋବ୍ଲେମ ଫଣ୍ଡ ଅଛି, ବହୁତ ଫଣ୍ଡ ଆଣିକିରି ଏ ଅଞ୍ଚଳରେ ଦିଆହେଇଛି, କୋଟି କୋଟି ଟଙ୍କା ଦିଆହେଇଛି, ଏବଂ ଯେନ୍ ଛୋଟ ଛୋଟ ଦାବି ଅଛେ ମୁଇଁ ଦେଖୁଛେ, ବଡ଼ ଦାବି କେନ୍ସି ଯେନ୍ ଯାହା ଗାଁମାନଙ୍କୁ ବୁଲିଲେ ଏତେ ବଡ଼ ଦାବି କେନ୍ସି ନେନୁ ଯେନ୍ଟାକି ମାନେ ଯେନ୍ କାମ କରିନେ ହୁଏ। ଏବଂ ଆମର ଏହା ତ ଆପଣମାନେ ଜାଣିଛନ୍, ନିର୍ବାଚନ ଆଚରଣ ବିଧି ଲାଗିଛି, ଆମେ ଦେଇନପାରୁ ଫଣ୍ଡ, ମାନେ ନିର୍ବାଚନ ଆଚରଣ ବିଧି କାମ ସରିଲା ପରେ ପ୍ରାଥମିକତା ଭିତରେ ଲୋକଙ୍କର ସମସ୍ୟାକେ ସମାଧାନ କରବାର୍କେ ନିଶ୍ଚୟ ଚେଷ୍ଟା କରମୁ, ଏବଂ ମାନେ ଯେମିତି ଲୋକଙ୍କର ବେଶୀ ମାନେ ଇଣ୍ଟରେଷ୍ଟ ଅଛି ଯେନ୍ କାମରେ, ସେ କାମ ମାନେ କରବାର୍କେ ଆମେ ନିଶ୍ଚୟ ତାର ଇଏ କରମୁ।